500 ଟଙ୍କା ଖର୍ଚ୍ଚ କରିବା ପାଇଁ 5 ମିନିଟ୍ ଲାଗୁନି, କିନ୍ତୁ ଏଇ 500 ଟଙ୍କା କମାଇବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବା ପାଇଁ ପଡ଼ୁଛି। ସେଇଥିରେ ବି କେତେ କଥା ଶୁଣିବା ପାଇଁ ପଡ଼ୁଛି। ଏଇ ଶୁଣି ପଇସାର ମୂଲ୍ୟ ଆମେ ବୁଝିପାରୁଛୁ। ଆମେ ଯେତେବେଳେ ରୋଜଗାର କରୁଛୁ ସେତେବେଳେ ବାପା ଆମକୁ ଯେତେବେଳେ ମାଗିଲେ ପଇସା ଦେଇ ଦେଉଥିଲେ, କିନ୍ତୁ ଆମେ ବୁଝିପାରୁନଥିଲେ ପଇସାର ମୂଲ୍ୟ କ'ଣ। କେତେ କଷ୍ଟ କଲେ ଟଙ୍କା 500 କିମ୍ବା 200 କିମ୍ବା 300 ଇନକମ୍ ହେଇପାରିବ, ସେତେବେଳେ ଆମକୁ ଜଣାପଡ଼ୁନଥିଲା। ଆମେ ଯେତେବେଳେ ଖଟୁଛନ୍ତି ଏବେ ଏଇ 500 ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ପାଖରୁ କେତେ କଥା ଶୁଣୁଛୁ, ଏବେ ବୁଝିପାରୁଛୁ ପଇସାର ମୂଲ୍ୟ କ'ଣ। ସେତେବେଳେ ବାପା ଦେଇ ଦେଉଥିଲେ, ପଇସାର ମୂଲ୍ୟ ବୁଝିପାରୁନୁ। ଜୟ ଜଗନ୍ନାଥ।